ପାକିସ୍ତାନୀ ସଂସଦ ପରେ ଏବେ ନିଜ ଘରେ ମଧ୍ୟ ସଙ୍କଟରେ ଇମ୍ରାନ୍ ଖାନ୍। ତାଙ୍କର ତୃତୀୟ ସ୍ତ୍ରୀ ଇସ୍ଲାମାବାଦସ୍ଥିତ ପ୍ରଧାନମନ୍ତ୍ରୀ ଆବାସ ଛାଡ଼ି ଚାଲିଗଲେଣି ଲାହୋର। ପାକିସ୍ତାନୀ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କ ପାଇଁ ସମସ୍ୟା କମ୍ ହେବାର ନାଁ ନେଉନାହିଁ। ପାକିସ୍ତାନର ଆର୍ଥିକ ସ୍ଥିତି ଦେବାଳିଆ ହେବା କାରଣରୁ ତାଙ୍କୁ ଜନସାଧାରଣ ଓ ବିରୋଧୀ ଦଳର ଆକ୍ରମଣର ଶିକାର ହେବାକୁ ପଡ଼ୁଥିବା ବେଳେ ଏବେ ସେ ନିଜ ଘରେ ମଧ୍ୟ ସଙ୍କଟର ସାମ୍ନା କରୁଛନ୍ତି। ପାକିସ୍ତାନରୁ ଏପରି ଖବର ଆସୁଛି ଯେ ତାଙ୍କର ତୃତୀୟ ବିବାହ ମଧ୍ୟ ଭାଙ୍ଗିବା ସ୍ଥିତିରେ ଆସିଗଲାଣି। ପାକିସ୍ତାନରୁ ପ୍ରକାଶିତ ଖବରକାଗଜ ଓ ସାମ୍ବାଦିକମାନେ ଏପରି ଦାବି କରିଛନ୍ତି ଯେ ତାଙ୍କର ତୃତୀୟ ସ୍ତ୍ରୀ ବୁଶ୍ରାଙ୍କ ସହ ତାଙ୍କର ବିବାଦ ଏତେ ଦୂର ବଢ଼ିଗଲାଣି ଯେ ତାଙ୍କର ବିବାହ ଭାଙ୍ଗି ଯାଇପାରେ। ତାଙ୍କର ତୃତୀୟ ସ୍ତ୍ରୀ ବୁଶ୍ରା ଇସ୍ଲାମାବାଦସ୍ଥିତ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଛାଡ଼ି ଲାହୋର ଚାଲିଯାଇଥିବା କୁହାଯାଉଛି। ସେଠାରେ ସେ ତାଙ୍କର ସାଙ୍ଗ ଘରେ ରହୁଥିବା ରିପୋର୍ଟରେ କୁହାଯାଇଛି। ତେବେ ତାଙ୍କର ପତ୍ନୀ ବୁଶ୍ରା ଜଣେ ରହସ୍ୟମୟ ମହିଳା ବୋଲି ପାକିସ୍ତାନୀ ମିଡିଆରେ ବାରମ୍ବାର ଚର୍ଚ୍ଚା ହୋଇଥାଏ। ସେ କଳା ଯାଦୁ ଜାଣନ୍ତି ବୋଲି କେବଳ ରାଜନୈତିକ ମହଲରେ ନୁହେଁ, ପାକିସ୍ତାନୀ ମିଡିଆରେ ମଧ୍ୟ ଖବର ପ୍ରକାଶିତ ହୋଇଥାଏ। ବୁଶ୍ରା ବିବି ହେଉଛନ୍ତି ଇମ୍ରାନ୍ଙ୍କ ତୃତୀୟ ପତ୍ନୀ। ତାଙ୍କର ପ୍ରଥମ ପତ୍ନୀ ହେଉଛନ୍ତି ଜେମିମା ଗୋଲ୍ଡସ୍ମିଥ। ଜେମିମା ଇହୁଦୀ ଝିଅ ଓ ସେ 21 ବର୍ଷ ବୟସରେ 43 ବର୍ଷ ଇମ୍ରାନ୍ଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କର ଛାଡ଼ପତ୍ର ମଧ୍ୟ ହୋଇଥିଲା। ଏହାପରେ ସେ ରେହମ୍ ଖାନ୍ ନାମକ ମହିଳାଙ୍କୁ ବିବାହ କରିଥିଲେ। ତାଙ୍କ ସହ ମଧ୍ୟ ଇମ୍ରାନ୍ଙ୍କର ଛାଡ଼ପତ୍ର ହୋଇଯାଇଥିଲା। ଇମ୍ରାନ୍ ବୁଶ୍ରା ବିବିଙ୍କୁ ତୃତୀୟ ବିବାହ କରିଛନ୍ତି। ବୁଶ୍ରା ବିବିଙ୍କ ପ୍ରଥମ ବିବାହରୁ ତାଙ୍କର 5 ସନ୍ତାନ ଅଛନ୍ତି, ତେବେ ସବୁବେଳେ ବୁର୍ଖାରେ ରହିଥାନ୍ତି। ଅବଶ୍ୟ ଇମ୍ରାନ୍ଙ୍କ ସହ ତାଙ୍କର ବିବାହ ପୂର୍ବରୁ ତାଙ୍କର କିଛି ଫଟୋ ଇଣ୍ଟରନେଟ୍ରେ ରହିଛି। କୁହାଯାଏ ଯେ ବୁଶ୍ରା ବିବିଙ୍କୁ ଖୁବ୍ ଭଲ ଭାବେ କଳା ଯାଦୁ ଜଣା। ସେ ଇମ୍ରାନ୍ ଖାନ୍ଙ୍କୁ ଏହା ଜରିଆରେ ନିଜ ବଶରେ ରଖିଛନ୍ତି। ପାକିସ୍ତାନୀ ମିଡିଆରେ ଏପରି ଖବର ପ୍ରକାଶିତ ହୋଇଥିଲା ଯେ ବୁଶ୍ରା 20 ଜଣ ପାକିସ୍ତାନୀ ଅଧିକାରୀଙ୍କୁ କେବଳ ଏଇଥିପାଇଁ ଟ୍ରାନ୍ସଫର କରି ଦେଇଥିଲେ ଯେ ସେମାନେ କବାଟ ଖୋଲିବାରେ ସାମାନ୍ୟ ବିଳମ୍ବ କରିଦେଇଥିଲେ। ଏଥିରୁ ତାଙ୍କର ପ୍ରଭାବ କେତେ ତାହା ସ୍ପଷ୍ଟ ହୋଇଥାଏ। ବିରୋଧୀ ଦଳର ନେତାମାନେ ମଧ୍ୟ ବୁଶ୍ରାଙ୍କ କଥାରେ କିପରି ପାକିସ୍ତାନୀ ସରକାର ପରିଚାଳିତ ହୁଏ ସେ ପ୍ରସଙ୍ଗ ବାରମ୍ବାର ଉଠାଇଥାନ୍ତି। ଏ ମାମଲାକୁ କିଛି ଦିନ ତଳେ ବିରୋଧୀ ଦଳର ନେତା ମରିୟମ ନୱାଜ ଉଠାଇଥିଲେ। ସେ ଫିକି ଫିରୋନିଙ୍କ ନାମ ନ ନେଇ କହିଥିଲେ ଯେ ଆମ ଦେଶରେ କିପରି ବଜିର ଏ ଆଜମ ଅର୍ଥାତ୍ ପ୍ରଧାନମନ୍ତ୍ରୀ ରହିଛନ୍ତି ଯିଏ ଦେଶର ପ୍ରମୁଖ ନିଯୁକ୍ତିରେ କଳା ଯାଦୁର ସାହାଯ୍ୟ ନେଉଛନ୍ତି। ଏ କାରଣରୁ ପାକିସ୍ତାନ ସମ୍ପୂର୍ଣ୍ଣ ବିଶ୍ୱରେ ଏକ ନାଟକ ହୋଇ ରହିଯାଇଛି। ଯଦି ଯନ୍ତ୍ରତନ୍ତ୍ର, କଳା ଯାଦୁ ଓ ଭୂତପ୍ରେତ ଏତେ ଭଲ, ତେବେ ଦେଶକୁ ଭଲ କରିବାକୁ କାହିଁକି ପ୍ରଧାନମନ୍ତ୍ରୀ ଏହାର ବ୍ୟବହାର କରୁନାହାନ୍ତି? ତେବେ ପାକିସ୍ତାନର ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଓ ତାଙ୍କ ସ୍ତ୍ରୀ ବୁଶ୍ରା ବିବିଙ୍କ କଳା ଯାଦୁ ରହସ୍ୟ ହୋଇ ରହିଛି। ଏବେ ବୁଶ୍ରା ଇମ୍ରାନ୍ଙ୍କ ପାଇଁ ନୂଆ ସଙ୍କଟ ତିଆରି କରିବାରେ ଲାଗିଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ରିପୋର୍ଟ ସହ ବ୍ୟୁରୋ ଇନ୍ପୁଟ୍, ଅର୍ଗସ୍ ନ୍ୟୁଜ୍।